ଆଜି ଆମର ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 143ଟି କେସ୍ ଡିଟେକ୍ଟ ହେଇଛି। ତନ୍ମଧ୍ୟରୁ ଯଦି ମୁଁ ବ୍ରେକଅପ୍ ଦେବି, ତାହେଲେ ବିଷମକଟକରେ 13, ଚନ୍ଦ୍ରପୁର 32, ଗୁଡ଼ାରୀ 23, ଗୁଣପୁର ରୁରାଲ 9, ଗୁଣପୁର ଅର୍ବାନ 5, କାଶୀପୁର 19, ମୁନିଗୁଡ଼ା 12, ପଦମପୁର 1, ରାମନାଗୁଡ଼ା 3, ରାୟଗଡ଼ା ଅର୍ବାନ 15 ଏବଂ ରାୟଗଡ଼ା ରୁରାଲ 11। ତାର ଯଦି ପ୍ୟାଟର୍ନ ଆମେ ଦେଖିବା, ତାହେଲେ ପ୍ରିଭିୟସ୍ କେସେସ୍ର କଣ୍ଟାକ୍ଟ ଟ୍ରେସିଂରେ ଆମେ 109 ଜଣ ପାଇଛୁ। ଆମେ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ କରିଥିଲୁ ଆଇଏଲ୍ଆଇ ସାରି ସିମ୍ପଟମ୍, ତା ମଧ୍ୟରୁ ଆମର ଆଉଟ୍ ଅଫ୍ those cases 94 ବି ଅଛନ୍ତି ଏବଂ 21 ଜଣ ଆମର କୋଭିଡ଼ ୱାରିୟର ଅଛନ୍ତି। ମେଲ୍ 106, ଫିମେଲ୍ 37 ଅଛନ୍ତି। ସେମିତି କରି ସର୍ବମୋଟ 143 ଜଣ ଡିଟେକ୍ଟ ହେଇଛନ୍ତି। ଯଦି ଆମେ ଗୋଟେ ପ୍ୟାଟର୍ନ ଦେଖିବା, ଲାଷ୍ଟ 10-15 ଦିନର ପ୍ୟାଟର୍ନ ବି ଯଦି ଦେଖିବା, ତାହେଲେ ଯେଉଁଟା ଆର୍ଲିୟର ଆମର କେସେସ୍ ଅଧିକ ବାହାରୁଥିଲା ଇନ୍ କମ୍ପାରିଜନ୍ ଟୁ ଟେଷ୍ଟ, ଯେମିତିକି ଆମର ପଦମପୁର, ଗୁଣପୁର, ରାମନାଗୁଡ଼ା, ଏଇ ତିନି ଚାରିଟା ବ୍ଲକ୍ ସମହାଉ ତାଙ୍କର ଗୋଟେ ଟେଷ୍ଟ ପଜିଟିଭିଟି ଧୀରେ ଧୀରେ କମୁଛି। ଧୀରେ ଧୀରେ ଆପଣଙ୍କର ମାନେ ଯେହେତୁ ଅଧିକ ଲୋକ ଇନିସିଆଲି ଆଇସୋଲେଟ୍ ହେଇସାରିଥିଲେ, ତେଣୁ ବର୍ତ୍ତମାନ କମ୍ ପଜିଟିଭିଟି ବାହାରୁଛି। ବର୍ତ୍ତମାନ ଯେଉଁଟା ରାଇଜିଂ ଟ୍ରେଣ୍ଡ ଅଛି, ଯେଉଁଟା କହିବା ଆମେ, ସମହାଉ ଚନ୍ଦ୍ରପୁରରେ ଲେଟ୍ ଇନଫେକ୍ଟ ହେଲା ଏବଂ ସେଠି ଟିକେ ରାଇଜିଂ ଟ୍ରେଣ୍ଡ ଅଛି। ବଟ୍ ଆମେ ଯେତେ ଅଧିକ ଟେଷ୍ଟିଂ କରିକି ତାଙ୍କୁ ଆଇସୋଲେଟ୍ କରିଦେଇ ପାରିବା, ସେଠି ବି ସ୍ପାଇକ୍ଟା ଧୀରେ ଧୀରେ ଆମର କମିବ ଆଜ୍ ପର୍ ଟ୍ରେଣ୍ଡ ଆଣ୍ଡ ଯେଉଁଟା ପ୍ରାକ୍ଟିସେସ୍ ରହିଛି। ଆମର ଯେହେତୁ ଆଣ୍ଟିଜେନ୍ ଟେଷ୍ଟିଂଟାକୁ ଡିସେଣ୍ଟ୍ରାଲାଇଜ୍ଡ ମ୍ୟାନରରେ ସବୁ ବ୍ଲକରେ ପୁରା ଇଣ୍ଟେନ୍ସିଫାଏ ଆମର କରାହେଇଛି, ଲୋକମାନେ ବି ନିଜେ ତାଙ୍କର ସିମ୍ପଟମ୍ ଥିବା ଡୋର୍ ଟୁ ଡୋର୍ ସର୍ଭେ ବାଲା ଏବଂ ଯେଉଁମାନେ ନିଜେ ବି ସନ୍ଦେହ କରୁଛନ୍ତି, ଆସିକି ଟେଷ୍ଟିଂ କରୁଛି। ଆମର ହୋମ୍ ଆଇସୋଲେସନ୍ ପରସେଣ୍ଟେଜ୍ ଏବେ ବି 80% ଉପରେ ଅଛି। ଯେଉଁମାନେ ଆସିମ୍ପଟୋମାଟିକ୍ ଅଛନ୍ତି, ତାଙ୍କୁ ଆମେ ମେଡ଼ିସିନ୍ କିଟ୍ ଦେଉଛୁ, ସେମାନେ ସୁସ୍ଥ ହେଉଛନ୍ତି ଏବଂ ଯେଉଁମାନଙ୍କର ମାଇଲ୍ଡରୁ ମଡରେଟ୍ରୁ ସିଭିୟର୍ ରହୁଛି, ଆମେ ତାଙ୍କୁ ସିସିସି, ସିଏଚସି, ଜେକେକୁ ଆଣୁଛୁ। ତେଣୁ ପୁଣି ରିକ୍ୱେଷ୍ଟ ରହିବ ଆମର ଯେ ବର୍ତ୍ତମାନ ସିଚୁଏସନ୍ଟା ସ୍ପାଇକ୍ କଲା ପରେ ଧୀରେ ଧୀରେ ଗୋଟେ ଷ୍ଟାବିଲାଇଜ୍ଡ ୱେକୁ ଆସୁଛି। ତେଣୁ ଆମେ ବର୍ତ୍ତମାନ ଟାଇମ୍ରେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପରିଧାନ ଏବଂ ଗହଳିପୂର୍ଣ୍ଣ ଜାଗାକୁ ଆଭଏଡ଼ କରିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଇଟା ଗୋଟେ ବହୁତ testing time, critical time, important time। ତେଣୁ ଆମେ ସମସ୍ତେ ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ନର୍ମଟାକୁ ଭଲସେ ମାନିବା, ସଚେତନ ରହିବା ଏବଂ ସତର୍କ ରହିବା। ଧନ୍ୟବାଦ।